ସ୍କଲାରସିପ୍ ପୋର୍ଟାଲକୁ ଯାଇକରି ଆମେ ଦେଖିବା ପିଲାମାନେ ଲ୍ୟାପଟପ୍ କଥା କ'ଣ ବାହାରିଛି। ଲ୍ୟାପଟପ୍ ଡିବିଟି ସ୍କିମ୍ ଏକ୍ସଟେନସନ୍ ହେଇଛି, ଦେଖିବା 2023-24 ନା 2022-23ର କ'ଣ ବାହାରିଛି ଦେଖିବା। ପିଲାମାନଙ୍କର ଅନୁରୋଧରେ ଏ ଭିଡ଼ିଓଟି କରୁଛି, ତେଣୁ ଦେଖିବା ଷ୍ଟେଟ୍ ସ୍କଲାରସିପ୍କୁ କ୍ଲିକ୍ କଲେ ଆମେ ଷ୍ଟେଟ୍ ସ୍କଲାରସିପ୍ କ୍ଲିକ୍ କଲା ପରେ ଏଇଠି ପିଲାମାନେ ଦେଖ ଲେଖା ହେଇଛି ଲ୍ୟାପଟପ୍ ଡିବିଟି ସ୍କିମ୍ 2022 ଏକ୍ସଟେନସନ୍ ଅଫ୍ ଡେଟ୍ ଲାଇନ୍ ଫ୍ରମ୍ 16 ଅକ୍ଟୋବର 2023 ଟୁ 31 ଅକ୍ଟୋବର 2023। ଓକେ, ତ ଲ୍ୟାପଟପ୍ ଡିବିଟି ସ୍କିମ୍ ତାହେଲେ 2022ରେ ଯେଉଁମାନେ କ'ଣ ପାସ୍ କରିଥିଲେ, 2022ରେ ଯେଉଁମାନେ ପାସ୍ କରିଥିଲେ ତାଙ୍କର ଯେଉଁ ଲ୍ୟାପଟପ୍ ସ୍କିମ୍ ଏକ୍ସଟେନସନ୍ ହେଇଛି ବୋଲି କୁହାଯାଉଛି। ବହୁତ ପିଲା ଆପ୍ଲାଏ କରିନାହାନ୍ତି, ଆଉ ସେଇଟାକୁ ସମସ୍ତଙ୍କୁ ଏଇ ଯେଉଁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ବହୁତ ପିଲା ଆପ୍ଲାଏ କରିନାହାନ୍ତି, ଦେଖନ୍ତୁ ମୁଁ ତମକୁ କହିବି 2023ରେ ଯେଉଁମାନେ କମ୍ପ୍ଲିଟ୍ କଲେ ତାଙ୍କର ଲ୍ୟାପଟପ୍ କେବେ ଆସିବ, କେବେ କ'ଣ ହବ ମୁଁ ତମକୁ କହିଦେବି, ତେଣୁ ଅପେକ୍ଷା କରନ୍ତୁ। ଲ୍ୟାପଟପ୍ ଡିବିଟି ସ୍କିମ୍ 2022 ଏକ୍ସଟେନସନ୍ ଦେଖିପାରୁଛନ୍ତି, ଡେଟ୍ ଲାଇନ୍ 16 ଅକ୍ଟୋବରରୁ 2023ରୁ 31 ଅକ୍ଟୋବର 2023। ତେଣୁ ଲ୍ୟାପଟପ୍ ଡିବିଟି ସ୍କିମ୍ ଯେଉଁଟା ଡିବିଟି କ'ଣ ଡାଇରେକ୍ଟ ବ୍ୟାଙ୍କ ପେମେଣ୍ଟ ହେଉଛି, ତେଣୁ ଡାଇରେକ୍ଟ ପଇସା ଆସିବ, ତେଣୁ ଡାଇରେକ୍ଟ ପେମେଣ୍ଟ ଯେଉଁ ହେବ 2022ର ଏକ୍ସଟେନସନ୍ ଅର୍ଥାତ 2022ରେ ଯେଉଁମାନେ ପାସ୍ କରିଥିଲେ ସେମାନଙ୍କର ବାହାରିଥିଲା, ତେଣୁ ସେମାନଙ୍କର ଯେଉଁ ମାନେ ବହୁତ ପିଲା ଆପ୍ଲାଏ କରିନାହାନ୍ତି, ଯେଉଁମାନେ କି ଲ୍ୟାପଟପ୍ ନେବେ ତାଙ୍କର ନାମ ସିରିଏଲ୍ରେ ଅଛି, ତେଣୁ ଏକ୍ସଟେନସନ୍ ଡେଟ୍ ବାହାରିଛି ଯେ 31 ଲାଷ୍ଟ ଡେଟ୍ ବୋଲି 16 ଅକ୍ଟୋବରରୁ 31 ଅକ୍ଟୋବର 2023। ପିଲାମାନେ ଏଇଠି 2022 ପିଲାଙ୍କ ପାଇଁ ମୁଁ କହିଲି, 2023 ପିଲାମାନଙ୍କ ପାଇଁ ବି ଆଲୋଚନା କରିବା। 2023 ପିଲାମାନେ ତମର ଆଡ଼ମିସନ୍ ଏବେ ଚାଲିଛି, ଏବଂ ଆଡ଼ମିସନ୍ ଯଦି ଥାର୍ଡ଼ ଫେଜ୍ ଆସେ ତାହେଲେ ଥାର୍ଡ଼ ଫେଜ୍ରେ ନଭେମ୍ବର ମାସ ମଧ୍ୟ ଚାଲିବ, ତେଣୁ ଯଦି ଥାର୍ଡ଼ ଫେଜ୍ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଲା ତାହେଲେ ତମର ଡିସେମ୍ବର କି ଜାନୁଆରୀରେ ତମର ଲ୍ୟାପଟପ୍ ସ୍କିମ୍ କଥା ଆସିବ 2023। ତେଣୁ ଲ୍ୟାପଟପ୍ ସ୍କିମ୍ କଥା ଆସିବ, ଏବଂ ସ୍କିମ୍ରେ ତମକୁ କ'ଣ କରିବାକୁ ପଡ଼ିବ ନା ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ଆପ୍ଲାଏ କ'ଣ କରିବାକୁ ପଡ଼ିବ, ତମର ଯେତିକି ନାମ ଆସିଥିବ ସେ ନାମ ଗୁଡ଼ିକ ଡିସପ୍ଲେ ହେବ, ତମର କେତେ ଲ୍ୟାପଟପ୍ ଆସେ, ତମର ଦେଖ ତମ ସମସ୍ତଙ୍କୁ 30,000 ଟଙ୍କା ଲେଖାଏଁ ମିଳିବ, ଏବଂ 15,000 ପିଲାଙ୍କୁ ଲ୍ୟାପଟପ୍ ଆସେ, 15,000 ପିଲା ସାଇନ୍ସ ଆର୍ଟ୍ସ କମର୍ସ, ସେ 15,000 ପିଲା 15,000 ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କୁ ଲ୍ୟାପଟପ୍ ଆସିବ ତାଙ୍କର ନାମ ଥିବ, ଠିକ୍ ଅଛି। ସାଇନ୍ସରେ କେତେ ଲ୍ୟାପଟପ୍ ଆସିବ, ମାନେ ଲ୍ୟାପଟପ୍ ଅର୍ଥ 30,000 ଟଙ୍କା ତମର ବ୍ୟାଙ୍କରେ ଜମା ହେବ, ବୁଝିହେଉଛି, ଡାଇରେକ୍ଟ ମାନେ ଡିସବର୍ସମେଣ୍ଟ ଯେଉଁଟାକି ହେବ, ତେଣୁ ଡାଇରେକ୍ଟଲି ତମକୁ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଡିବିଟି ହେବ, ତେଣୁ ସେଥିରେ 30,000 ଟଙ୍କା ତମେ ପାଇବ। ଏ ଯେଉଁ 30,000 ଟଙ୍କା ଲ୍ୟାପଟପ୍ ବାବଦକୁ ତମେ କୌଣସି ବି ଖର୍ଚ୍ଚ କରିପାରିବ, ତମେ କୌଣସି ବି ସେ ପଇସାକୁ ତମେ ଖର୍ଚ୍ଚ କରିବ, କିମ୍ବା ତମେ ଫିକ୍ସ ଡିପୋଜିଟ୍ ରଖିବ, କିମ୍ବା ଲ୍ୟାପଟପ୍ କିଣିପାର। ତେଣୁ କାହିଁକି ଏମିତି ହେଲା, ପଇସା କାହିଁକି ଦିଆଗଲା, ଲ୍ୟାପଟପ୍ କାହିଁକି ଦିଆଗଲାନି, ନା ବହୁତ ପିଲା କମ୍ପ୍ଲେନ୍ କଲେ ଯେ ଲ୍ୟାପଟପ୍ ଆମକୁ ଖରାପ ମିଳୁଛି, ଲ୍ୟାପଟପ୍ ସେକେଣ୍ଡ ହ୍ୟାଣ୍ଡ ମିଳୁଛି, ଏଇଭଳି କମ୍ପ୍ଲେନ୍ କଲାରୁ ତେଣୁ ତମକୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ଦେଲେ ହେଇଗଲା। ତେଣୁ ସ୍ୱଚ୍ଛ ସରକାର, ତେଣୁ ସରକାର କ'ଣ କଲେ 30,000 ଟଙ୍କା ସମସ୍ତଙ୍କୁ ଦେଲେ, 15,000 ପିଲାଙ୍କୁ ମାନେ କ'ଣ ଦିଆଯିବ 30,000 ଟଙ୍କା, ଏଇଟା 2022ର ପିଲାମାନଙ୍କ ପାଇଁ ଲାଷ୍ଟ, ଏଇଟାକୁ ମାନେ 31 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି, ଏବଂ ତମର ପିଲାମାନେ 2023ରେ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର ଲ୍ୟାପଟପ୍ ସ୍କିମ୍ ଡିସେମ୍ବର କିମ୍ବା ଜାନୁଆରୀରେ ଆସିବ, ତେଣୁ ଅପେକ୍ଷା କର, ତୁମର ନାମ ସବୁ ଆସିବ, ନାମ ଗୁଡ଼ିକ ତମେ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଜିଲ୍ଲା ୱାଇଜ୍ କେତେ କଟ୍ ଅଫ୍ ଗଲା, କ'ଣ କାହାର ନାମ ଅଛି, ତୁମର ବାପାଙ୍କ ନାଁ, ତୁମର ମାଆଙ୍କ ନାଁ ସବୁ ଆସିବ, କେଉଁ ସ୍କୁଲରେ ପଢ଼ୁଥିଲ, କେଉଁ ମାନେ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲ ସବୁ ଆସିବ, ତେଣୁ ଅପେକ୍ଷା କର, ସେଇ ନୋଟିସ୍ ବାହାରିଲେ ମୁଁ ନିଶ୍ଚୟ ତୁମକୁ ଜଣେଇଦେବି, ଠିକ୍ ଅଛି। ଯଦି କିଛି ଡାଉଟ୍ ଲାଗୁଛି ଏଇଠି ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ପିଲେ 1-5-5-3-3-5 ତାଙ୍କୁ ଫୋନ୍ କରିପାରିବ, ନହେଲେ 1-800-345-6770। କୌଣସି ଡାଉଟ୍ ହେଲେ 2022ର ପିଲା ହୁଅନ୍ତୁ, 2023ର ପାସ୍ ଆଉଟ୍ ପିଲା ହୁଅନ୍ତୁ, କୌଣସି ଡାଉଟ୍ ହେଲେ, ପ୍ରଶ୍ନ ଆସିଲେ ତମେ ତାଙ୍କୁ ପଚାରିପାରିବ, ଠିକ୍ ଅଛି। ରହିଲି, ବନ୍ଦେ ଉତ୍କର୍ଯ୍ୟ।